맞춰 구글에다가 누나 알아 갈비 그래야 되지 বসেগি তেল গরম হয়ে যাচ্ছে ছোট মাছ হয়ে আসলাই हमें काटी देव आलू को हमें आलू लाल लाल है गलानी ତାକୁ କାଢ଼ିଦେବା ମସଲା ପେଷ୍ଟ କରିବା ସୋରିଷ ଦେବା 2 ଚାମଚ ଜିରା ଦେବା 1 ଚାମଚ ରସୁଣ ଆମେ 2 କିଲୋ ଦେଇଛେ ପିଆଜ 1 କଟା ଦେଇଛି ଆଈ ବନାନ୍ତି ତ ଛୁଆଗୁଡ଼ା ମୁଁ ଦେଖିଛି ମୋ ଆଈଙ୍କ ଫେଭରେଟ୍ ରେସିପି ଶୁଖିଲା ଲଙ୍କା 2 ତାକୁ ଆମେ ପେଷ୍ଟ ବନାଇଦେବା କଡ଼େଇ ତାତି ଗଲାଣି ମାଛ ଛାଣିଥିଲି ମୁଁ କଡ଼େଇରେ ସୋରିଷ ତେଲ ଦେଉଛି ସୋରିଷ ତେଲ କଟା ଟମାଟୋ ନେଇଛି ଗୋଟେ ପିଆଜ ନେଇଛି ତେଲ ଗରମ ହୋଇ ଆସିଲାଣି ସୋରିଷ ଫୁଟଣ ଦେବା ଜିରା ଫୁଟଣ ଦେଇଦେବା ମାତ୍ର ଦେଇଦେବା ପାତି ଗଲା ପରେ ଆମେ ପିଆଜ ଦେବା ମୁଁ ରୋଷେଇଟା ମୋ ଆଈଙ୍କଠୁ ଶିଖିଛି ମୁଁ ତାଙ୍କଠୁ ସେ କଲାବେଳେ ସବୁବେଳେ ଶିଖିଛି ଆଜି ମୁଁ ଭାବିଲି ଆଈଙ୍କ ରୋଷେଇ ଆଈ ତ ନାହାନ୍ତି ରୋଷେଇଟା ଆଈଙ୍କର ମୁଁ ଆଜି ବନାଇବି ପିଆଜଟା ଲାଲ ଲାଲ ଭାଜି ହେଇ ଆସିଲାଣି ଆମେ ତାପରେ ଟମାଟୋ 2 ମୁଁ କାଟିକି ରଖିଛି ଟମାଟୋ ଦେଇଦେବା ଟିକେ ହେଇ ଆସିଲାଣି ତାପରେ ଆମେ ଯେଉଁ ପେଷ୍ଟ ବନେଇକିନି ମସଲା ତାକୁ ଆମେ ଢାଳିଦେବା ସଡନ୍ ଟଙ୍କାଟା ମାରିଲେ ପିତା ଲାଗିବ ଟିକେ ସେ ମସଲା ଆମେ କଷିଦେବା ହଳଦୀ ଆମେ 1 ଚାମଚ ପକାଇବା ଲଙ୍କା ତ ମୁଁ ବାଟିଛି ଏବେ ଟିକେ ଜଷ୍ଟ ଇଏ ପାଇଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଦେଖନ୍ତୁ ମସଲାରୁ ତେଲ ବାହାରିଲାଣି ସିଝିବା ପାଇଁ ଆମେ ଟିକେ ପାଣି ଦେଇଦେବା ମସଲାଟା ସିଝି ଆସିଲାଣି ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ ତାକୁ ଆମେ ଏବେ ଏସବୁ ଛାଡ଼ିଦେବା ଆଳୁକୁ ଆମେ ଟିକେ କଷିଦେବା କଷା ହେଇଗଲାଣି ଆମେ ତାକୁ ପାଣି ଦେବା ପାଣି ଦେଇକି ଆମେ ଟିକେ ଦେଇକି ତାକୁ ଆମେ 5 ମିନିଟ୍ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ତାପରେ ଆମେ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ ଘୋଡ଼ାଇଦେବା ତରକାରୀ ଫୁଟି ଆସିଲାଣି ଆମେ ମାଛକୁ ଏଇ ସେତେବେଳେ କୌଣସି ମସଲା ଆଡ଼୍ କରନ୍ତିନି ମୁଁ ବି ଆଜି କୌଣସି ମସଲା ଆଡ଼୍ କରୁନି ସେ ବହୁତ ଟେଷ୍ଟି ଲାଗେ ତା ଫୁଟି ଆସିଲା ପରେ ଆଈ 2 ଖଣ୍ଡେ ଛୋଟ ଖଟା ଖଣ୍ଡେ ପକାଇ ଦିଅନ୍ତି ପକାଇ ଦେଲା ପରେ ଆଈ ତାଙ୍କୁ ଟିକେ
पाई जमी बनाती सेमती आज बनई भल लगे कि ना मुझे जानी जदि भल लगे आपण मानक लाइक करेंगे सेयार करेंगे कमेंट करेंगे आ घरे बन खाइबे।